ଐତିହାସିକ କେନ୍ଦୁଝର ରାଜପ୍ରସାଦ। ଅତୀତରେ ସମଗ୍ର ଗଡ଼ଜାତକୁ ଏଇଠୁ ଶାସନ କରୁଥିଲେ ରାଜା ଓ ମହାରାଜମାନେ। ଦିନେ ଶାସନର କେନ୍ଦ୍ର ପାଲଟିଥିବା ଏହି ରାଜବାଟି ଏବେ ଇତିହାସର ମୁଖସାକ୍ଷୀ ପାଲଟି ଯାଇଛି। ତେବେ ଚାଲନ୍ତୁ ଏହି ଗଡ଼ଜାତ ରାଜବାଟିର ଇତିହାସକୁ ଟିକିଏ ମନେ ପକାଇବା ଓ ବୁଲିଯିବା ରାଜବାଟି କେନ୍ଦୁଝରଗଡ଼। କେନ୍ଦୁଝରଗଡ଼ ସହରର ପୁରୁଣା ବଜାର ଠାରୁ ପ୍ରାୟ 500 ମିଟର ଦୂରତାରେ ରହିଛି ଏହି ବିଶାଳ ରାଜବାଟି। ସେତେବେଳେ ଏହି ରାଜବାଟିର ନିର୍ମାଣ ଶୈଳୀ ହିଁ ଏହି ରାଜବାଟିକୁ ଅନ୍ୟ ରାଜବାଟିଙ୍କ ଠାରୁ ଭିନ୍ନ କରିଥିଲା। ଦେଖନ୍ତୁ ଏଇ ଯେଉଁ ପୋଖରୀ, ଏହାର ନାଁ ଥିଲା ଚନ୍ଦନ ପୋଖରୀ ଓ ଏଇଠାରୁ ଏକ ଗୁପ୍ତ ସୁଡ଼ଙ୍ଗ ଯାଇ ରାଜା ମହଲରେ ବାହାରିଥିଲା। 1200 ଶତାବ୍ଦୀରେ ମହାରାଜ ଜ୍ୟୋତି ଭଞ୍ଜଙ୍କ ସମୟରେ ଏହି ରାଜବାଟି ନିର୍ମାଣ ହୋଇଥିଲା ବୋଲି ଭଞ୍ଜଭୂମି କେନ୍ଦୁଝରୀ ନାମକ ଏକ ଇତିହାସ ପୁସ୍ତକରେ ଲିପିବଦ୍ଧ ହୋଇଛି। ଏହି ରାଜବାଟିରେ କଟିଛି ପ୍ରାୟ 42 ରୁ 49 ଜଣ ରାଜାଙ୍କର ଶୈଶବ, ଯୌବନ ଓ ଅନ୍ତିମ ସମୟ। ଏହି ରାଜବାଟି ମଧ୍ୟରେ ରହିଛି ରାଜାମହଲ, ରାଣୀମହଲ, ଫୁଲମୁଣ୍ଡେଇ, କୁମାରମହଲ, କଚେରୀ, ହାତୀମେଳା ଓ ସୁରକ୍ଷା ପାଇଁ ଏକ ବିଶାଳ ଦୁର୍ଗ। ଆପଣ ଦେଖିପାରୁଥିବେ ସେହି ଦୁର୍ଗକୁ। ଫୁଲମୁଣ୍ଡେଇରେ ପାଟରାଣୀମାନେ ରହୁଥିବା ବେଳେ କୁମାରମହଲରେ ରାଜକୁମାରମାନେ ରହୁଥିଲେ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ହାତୀମେଳାଠାରେ ହାତୀକୁ ଧାନ ଖାଇବାକୁ ଦିଆଯାଉଥିଲା। ଏଇ ଯେଉଁ ଜାଗା ଦେଖୁଛନ୍ତି ଏହାକୁ ହିଁ ହାତୀମେଳା କୁହାଯାଉଥିଲା। ଦେଖନ୍ତୁ ଏହା ହେଉଛି ରାଣୀ ହଂସପୁରରେ ଥିବା ରୋଷେଇ ଘର। ଏହା ହେଉଛି ସେଇ କୋଇଲା ଆଞ୍ଚ ଯେଉଁଥିରେ ରାଣୀଙ୍କ ପାଇଁ ଦାସୀମାନେ ବିଭିନ୍ନ ସ୍ୱାଦିଷ୍ଟ ସୁସ୍ୱାଦୁ ଭୋଜନ ରାନ୍ଧି ଦେଉଥିଲେ। ଏହା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଏହା ହେଉଛି ରାଜମହଲ ବା ରାଜହଂସପୁର, ଯେଉଁଠାରେ ରାଜା ମହାରାଜମାନେ ରହୁଥିଲେ। ଏହା ମଧ୍ୟରେ ରହିଛି କୁମାରମହଲ, ଯେଉଁଠାରେ ରାଜକୁମାରମାନେ ରହୁଥିଲେ। ଏହା ଥିଲା ରାଜଦରବାର। ରାଜଦରବାରର ସମ୍ପୂର୍ଣ୍ଣ କାନ୍ଥଗୁଡ଼ିକ ଭିତରରୁ ଭାଙ୍ଗି ଯାଇଛି, ତେଣୁ ଏଠି ଏତେ ଚଳପ୍ରଚଳ ଏବେ ଆଉ ନାହିଁ। ଏବେ ଆପଣ ଦେଖୁଛନ୍ତି ରାଜହଂସପୁର ବା ରାଜ ଉଆସର ମୁଖ୍ୟ ଘରଗୁଡ଼ିକୁ। ଏହି ରାଜ ଉଆସରେ ପ୍ରମୁଖ ରାଜାମାନେ ନିଜର ରାଜକାର୍ଯ୍ୟ ସମ୍ପାଦନ କରିଥିଲେ। ସେମାନଙ୍କ ମଧ୍ୟରୁ ମହାରାଜ ଜ୍ୟୋତି ଭଞ୍ଜ, ଲକ୍ଷ୍ମୀନାରାୟଣ ଭଞ୍ଜ, ଧନୁର୍ଜୟ ନାରାୟଣ ଭଞ୍ଜ, ଗୋପୀନାଥ ନାରାୟଣ ଭଞ୍ଜ ଓ ବଳଭଦ୍ର ନାରାୟଣ ଭଞ୍ଜ ହେଉଛନ୍ତି ଅନ୍ୟତମ। 1978ରେ ଶେଷ ମହାରାଜ ନୃସିଂହ ନାରାୟଣ ଭଞ୍ଜଦେବ ଏଠାରେ ରହିଥିଲେ।
ଉଆସର ସିଂହଦ୍ୱାର ପାଖରେ ଥିଲା ଦୁଇଟି ତୋପ, ଯାହା ରାଜାଙ୍କର ସାମରିକ ଶକ୍ତିର ପ୍ରତୀକ ଥିଲା। ଉଆସ ଭିତରେ ମା ଦଣ୍ଡଦେବୀଙ୍କର ମନ୍ଦିର ଥିଲା। ମା ଥିଲେ ସାକ୍ଷାତ ଦେବୀ। ଯେତେବେଳେ ରାଜ୍ୟ ପ୍ରତି ବିପଦ ଆସୁଥିଲା, ମା ନରବଳି ମାଗୁଥିଲେ ଓ ରାଜାଙ୍କ ଆଦେଶ କ୍ରମେ ଗୋଟିଏ ନିଷ୍ପାପ ଶିଶୁର ବଳି ଦେଉଥିଲେ ମାଙ୍କ ପାଖରେ। ଏହା ଥିଲା ଉଆସର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରର କବାଟ ଦୁଇଟି କାଠ ଓ ପିତ୍ତଳରେ ନିର୍ମିତ ହୋଇଥିଲା, ହେଲେ ଏବେ ଏହା ରକ୍ଷଣବେକ୍ଷଣ ଅଭାବରୁ ଭଗ୍ନ ଅବସ୍ଥାରେ ଅଛି। ଉଆସ ବୁଲାସାରି ଆମେ ଶେଷରେ ମା ଗଡ଼ତାରିଣୀ ମନ୍ଦିରକୁ ଗଲୁ ଓ ଗଡ଼ତାରିଣୀ ମନ୍ଦିରରେ କିଛି ସମୟ ବିତେଇବା ପରେ ଗଡ଼ତାରିଣୀ ମନ୍ଦିରର ମୁଖ୍ୟ ପୂଜକଙ୍କ ସାଙ୍ଗରେ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି କଥା ହୋଇଥିଲୁ। ମୁଖ୍ୟ ପୂଜକ ଯିଏ, ତାଙ୍କ ସାଙ୍ଗରେ କିଛି ସମୟ ଆସନ୍ତୁ କଥା ହେବା ମନ୍ଦିରର କିଛି କିମ୍ବଦନ୍ତୀ ବିଷୟରେ। ତ ସାର୍, ଆପଣ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ମୁଁ। ତ ସାର୍, ଆପଣ ମନ୍ଦିର ବିଷୟରେ କିଛି କହିବେ ଆଉ ମନ୍ଦିର କେମିତି କ'ଣ କିମ୍ବଦନ୍ତୀ ବିଷୟରେ କିଛି କହିବେ? ମନ୍ଦିର ତ ଅନେକ ଦିନ ହେଲାନି, ସେ ତିଆରି ହେଲାନି ମନ୍ଦିର, କେଉଁ ମସିହାରୁ ତ ଆମେ କହିପାରିବୁନି, କିନ୍ତୁ ଅନେକ ଦିନ ହେଲାନି। ଆମର ମୁଁ ହୋଇକି ସାତ ଜଣ ଦେହୁରୀ ଆମେ ବଂଶଧର କାମ କଲୁନି ଏଠି ଜାଗାରେ। ଆଉ ଏଠି ରାଜା ବି 42 ଜଣ ରାଜା ଏଠି ରାଜତ୍ୱ କରିସାରିଲେଣି। ଆଉ ମୁଁ ହେଉଛି 6 ନମ୍ବରର ପୂଜକ, ମୋ ପୁଅ 7 ନମ୍ବରର ପୂଜକ ହୋଇ ସେ ପୂଜା କଲେଣି। ଆଉ ଏଠି ଐତିହ୍ୟ ବହୁତ ଅଛି, ମାନେ ମାଆଙ୍କ ପାଖକୁ ଏଠି ଦୈନିକ ଶହ ଶହ ଲୋକ ଆସନ୍ତି, ଦର୍ଶନ କରନ୍ତି। ଆଉ ଇଏ ତ ଜୀବନ୍ତ ଠାକୁର ବୋଲି ସମସ୍ତେ କୁହନ୍ତି ଏ ମାଆଙ୍କୁ, ମାନେ ଯେମିତି ଏ ମାଆଙ୍କର ତାଙ୍କର ଜୀବନ୍ତ କହିଲେ କ'ଣ, ଏ ରକ୍ତ ମାଂସ ଭଳିଆ ଇଏ ତାଙ୍କର ଚଳଣି, ମାନେ ମାସକୁ ମାସ ସିଏ ରଜସ୍ୱଳା ହୁଅନ୍ତି ଏ ମାଆ ହୁଅନ୍ତି। ଆଉ ଏ ଜାଗାରେ ମାଆ ମଧ୍ୟ ଭିକାରୀମାନଙ୍କୁ ତା ସୁନା କଙ୍କଣ ମଧ୍ୟ ଦାନ ବି ସିଏ କରିଦେଇପାରିଛନ୍ତି। ତା'ପରେ ରାଜା ସାହେବ ତାକୁ ସେ ଭିକାରିକି ଦେଇଥିଲେ, ଦାନ କରିଦେଇଥିଲେ ମାଆ। ତା'ପରେ ଯେତେବେଳେ ଆମ ବାପା ଆସିକି ଦେଖିଲେ କଙ୍କଣ ନାହିଁନି, କୁଆଡ଼େ ଗଲା କଙ୍କଣ? ତା'ପରେ ରାଜାଙ୍କୁ ସେ ସ୍ୱପ୍ନ ରାତିରେ ମାଆ ଯିଏ କହିଦେଇଛନ୍ତି ଯେ ଶଙ୍କରପୁରରେ ଯାଇ ମୋ ଭିକାରୀ ଜଣକୁ ମୁଁ ଦାନ କରିଦେଇଛି, ତା ପାଖରୁ ଉଚିତ ମୂଲ୍ୟ ଦେଇକରି ଆଣି ଆସିବୁ। ପୁଣି ସେ ଭିକାରୀକି ଆଣି ଆସିଲେ, ତାକୁ ଓଜନ କଲେ କେତେ ମୂଲ୍ୟର ହେଲା, ତାକୁ ସେ ମୂଲ୍ୟର ଓଜନଟା ତାଙ୍କୁ ସେ ତା ପଇସାପତ୍ର ଦେଇକି ତା ବିଦା କରିଦେଲେ। ଏମିତି ମାଆଙ୍କର ଅନେକ ଅଛି କାହାଣୀ ରହିଛି ଏଠି ଏ ଜାଗାରେ। ଆଜ୍ଞା, ତ ଆପଣ ଜାଣିଥିବେ ସାର୍, ଗୋଟେ ଜଣେ ରାଜା ଏଇ ମନ୍ଦିରକୁ ମାନେ ତିଆରି ଥିଲେ, ତାଙ୍କ ନାଁଟା କହିପାରିବେ ସାର୍? ଗୋବିନ୍ଦ ଭଞ୍ଜ ସମୟରୁ ମାଆ ଆସିଛନ୍ତି। ଏ ମନ୍ଦିରଟି କେଉଁ ରାଜା କରିଛନ୍ତି କହିପାରିବିନି, କିନ୍ତୁ ଗୋବିନ୍ଦ ଭଞ୍ଜ ସମୟରୁ ମାଆ ଆସି ପ୍ରତିଷ୍ଠିତ ହେଲେଣି। ମାଆ ତ ଏଠି ନଥିଲେ, ସିଏ ସିଂହଦ୍ୱାର ପାଖରେ ଭିତରେ ଥିଲେ ଆଗରୁ। ତା'ପରେ ପରେ ମାଆଙ୍କୁ ସ୍ଥାନାନ୍ତର କରିକି ଏଇ ଜାଗାରେ ଆଣିକି ସ୍ଥାପନ କରିଛନ୍ତି। ଧନ୍ୟବାଦ ସାର୍, ଆପଣ ଆମ ସାଙ୍ଗରେ ଯେଉଁଠି ରହିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଟିକିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଉଆସ ତାରିଣୀର ମନ୍ଦିରର କିମ୍ବଦନ୍ତୀ କଥା ମୁଁ ଆପଣଙ୍କୁ କିଛି କହୁଛି, ଯାହା ନନାଙ୍କ ପାଖରୁ ଜାଣିଲେ। ଗୋବିନ୍ଦ ଭଞ୍ଜ ରାଜା ଯିଏ ଥିଲେ, ସିଏ ଆକ୍ଚୁଆଲି ଆପଣ ଜାଣିଥିବେ, ଇତିହାସ ପଢ଼ୁଥିଲେ ଆପଣ ଜାଣିଥିବେ, ସିଏ ମାନେ ତାରିଣୀ ମାଆଙ୍କୁ କେନ୍ଦୁଝର ଆଣିବା ପାଇଁ ଚାହୁଁଥିଲେ। ତା ମାଆଙ୍କର ବି ଆଦେଶ ସିଏ ପାଳନ କରିଥିଲେ। ମାଆ ତାଙ୍କୁ କହିଥିଲେ କି ମୁଁ ତୋ ସାଙ୍ଗରେ ଯିବି, କିନ୍ତୁ ତୁ ପଛକୁ କେବେ ବି ଅନେଇବୁ ନାହିଁ। ତ ସିଏ ସେଇ ଅନୁସାରେ ହଁ କହିଲେ, ହଁ କହିଥିଲେ ଆମେ ଯିବୁ ବୋଲି। ତ ରାଜା ଅଧା ବାଟରେ ଆସିଲା ବେଳେ ମାଆଙ୍କର ପାଉଁଜିର ଛମଛମ୍ ଶବ୍ଦ ତ ମନ ଶୁଭିନଥିଲା ତାଙ୍କୁ। ତ ସେତିକିବେଳେ ସେ ପଛକୁ ଅନେଇ ଦେଇଥିଲେ ରାଜା, ଆଉ ସେ ଜାଗାଟା ହେଉଛି ଘଟଗାଁର ତାରିଣୀ ମନ୍ଦିର। ଏବେ ସେ ମାଆ କହିଥିଲେ ତୁ ତୋର କଥା ରଖିପାରିଲୁନି, ତେଣୁକରି ମୁଁ ଆଜି ଏଇଠି ରହିବି ଶାଳବଣ ଘେରାରେ। ସେଠି ମାଆ ପୂଜା ପାଉଛନ୍ତି ତାରିଣୀ ମନ୍ଦିରରେ ଘଟଗାଁରେ।
ତ ଏପଟେ ଯେଉଁ ତାରିଣୀ ମନ୍ଦିର ରାଜା ତାଙ୍କ ଆଜ୍ଞା ଆଣିକି ଏଠି ଆଉ ଗୋଟେ ମନ୍ଦିର ସ୍ଥାପନ କରିଥିଲେ, ସେଇ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାଇଥିଲି ସେଇ ମନ୍ଦିରଟା। ତ ଏହା ଥିଲା କିଛି ଏମିତି ଉଆସ ତାରିଣୀର କିମ୍ବଦନ୍ତୀ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।